ଆଜ୍ଞା ନମସ୍କାର, ମୋ ନାଁ ପିଣ୍ଟୁ ଆଉ ଟେକ୍ନିକ ସମ୍ବଲପୁର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ଆର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଏମାନେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେନ୍ତାକି ଆପଣମାନେ ଫ୍ଲିପକାର୍ଟ ତ ନିହାତି ୟୁଜ୍ କରୁଥିବେ, ତ ମାନେ ସେ ଫ୍ଲିପକାର୍ଟରେ ଆପଣମାନେ ଯେନ୍ତାକି ଆଡ୍ରେସ୍ଟି ଆପଣମାନଙ୍କ ନିଜର ଆଡ୍ରେସ୍ ଦେଇଥିବେ, ତ ଏମାନେ ଯେତେବେଳେ ବି ଆମେ ନୂଆ ଆଡ୍ରେସ୍ ଦେବାର ଲାଗି ଆଡ୍ କରୁଛୁ କିମ୍ବା ନୂଆ ଆଡ୍ରେସ୍ ଆମେ ସେତିକି ଯେତେବେଳେ ଫିଲ୍ଅପ୍ କରୁଛୁ, ତ ସେଟା କେନ୍ତା ଫିଲ୍ଅପ୍ କରିବେ, ତ ଆପଣମାନେ ଜାଣିବା ଲାଗି ଚାହୁଁଛନ୍ତି ବୋଲେ ଭିଡ଼ିଓକୁ ଲାଇକ୍ କରିଦେଉନ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନ୍, ଆଉ ପାଖରେ ଦିଶୁଥିବାର ଘଣ୍ଟି ଜିନାକେ କ୍ଲିକ୍ କରିକିରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେଉନ୍, ସବୁବେଳେ ନୂଆ ଭିଡ଼ିଓ ଦେଖିପାରିବେ। ତ ଏମାନେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିମି ଯେ ଆପଣମାନେ କେନ୍ତା କରି ଫ୍ଲିପକାର୍ଟରେ ନୂଆ ଆଡ୍ରେସ୍ ଆପଣମାନେ ଆଡ୍ କରିପାରିବେ, ଯେନ୍ତାକି ଆପଣମାନଙ୍କ ପହିଲାନୁ ଆଡ୍ ଅଛି ଯେନ୍ଟାକି ଆପଣମାନଙ୍କ ନିଜର ଆଡ୍ରେସ୍। ତ ଏମାନେ ଯେତେବେଳେ ଆପଣମାନେ ଅନ୍ୟ କିଛି ଆଡ୍ ଯଦି କରବାର୍ ଲାଗି ଚାହୁଁଛନ୍, ଅନ୍ୟ ନୂଆ ଆଡ୍ରେସ୍ ଦେବାର ଲାଗି ଚାହୁଁଛନ୍, ବେଲେ ସେଟା କେନ୍ତା କରିପାରିବେ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ତ ଆପଣମାନେ ଜାଣିବାର ଲାଗି ଚାହୁଁଛନ୍, ଦେଖବାର ଲାଗି ଚାହୁଁଛନ୍, ଭିଡ଼ିଓ ଲାଷ୍ଟ ତ ଦେଖିଦେଉନ୍, ତ ଚାଲ ଇନୁ ଇଆଡ଼େ ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏମାନେ ମୁଇଁ ଆପଣମାନଙ୍କୁ ଦେଖେଇଦେଉଛେଁ ଯେ ଯେନ୍ତାକି ମୁଇଁ ଇହାଦେ ମୋବାଇଲ ସ୍କ୍ରିନ୍ ଅଛେ, ତ ଦେଖିପାରୁଥିବେ ଆପଣମାନେ ମୋବାଇଲ ସ୍କ୍ରିନ୍ ଆଇଲା ପରେ ଇନୁ ଆପଣମାନେ କାଣା କରବାର ପଡ଼ିବ ଦେଖିପାରୁଥିବେ, ମୁଁ ଫ୍ଲିପକାର୍ଟକେ ଓପନ୍ କରିଦେଉଛେଁ। ତ ଫ୍ଲିପକାର୍ଟକେ ଓପନ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଇନ ତ ଫ୍ଲିପକାର୍ଟ ଓପନ୍ ହେଉଛେ, ତ ଫ୍ଲିପକାର୍ଟ ଓପନ୍ ହେଇ ସାରିଲା ପରେ ଆପଣମାନେ କାଣା କରବାର ପଡ଼ିବ ଇନ ଦେଖିପାରୁଥିବେ, ତ ଫ୍ଲିପକାର୍ଟ ପଳେଇ ଆଇଲା। ତ ଇନ ଆପଣମାନଙ୍କୁ ଦେଖିପାରୁଥିବେ ଯେନ୍ଟାକି 3 ଲାଇନ୍ ବଟନ୍ଟେ ଅଛେ ଯେନ୍ଟାକି ଇନ ଦେଖିପାରୁଥିବେ, ତ ଇନ 3 ଲାଇନ୍ ବଟନ୍ଟେ ଅଛେ, ତ ଇନ ଆମେ କ୍ଲିକ୍ କର୍ମା, ତ ମୁଇଁ କ୍ଲିକ୍ କରିଦେନି, ସରି ଇନ 3 ଲାଇନ୍ ବଟନ୍ଟା ଯେ, ତ ଏଇ 3 ଲାଇନ୍ ବଟନ୍ରେ ଆମେ କ୍ଲିକ୍ କର୍ମା। ତ ମୁଁ ଇନ କ୍ଲିକ୍ କନି, କ୍ଲିକ୍ କଲା ପରେ ଆପଣମାନେ କାଣା କରବାର ପଡ଼ିବ ଇନ ଦେଖିପାରୁଥିବେ ଯେନ୍ଟାକି ମାଇ ଆକାଉଣ୍ଟ ବୋଲିକି ଆସୁଛି ଇନ ଦେଖିପାରୁଥିବେ, ତ ଆମେ ଏଇ ମାଇ ଆକାଉଣ୍ଟରେ କ୍ଲିକ୍ କର୍ମା। ତ ଇନ ମୁଁ ମାଇ ଆକାଉଣ୍ଟ ଠାନେ କ୍ଲିକ୍ କରିଦେଉଛେଁ, ମାଇ ଆକାଉଣ୍ଟ ଠାନେ କ୍ଲିକ୍ କରିଦେଇ ସାରିଲା ନେକ୍ସଟ ପେଜ୍ କିଛି ପ୍ରକାର ଇଣ୍ଟରଫେସ୍ ହେବା, ଆପଣଙ୍କ ନିଜର ପ୍ରୋଫାଇଲ୍ ଇନ ପଳେଇ ହେବା, ଯେନ୍ଟାକି ଆପଣଙ୍କ ନାଁ ହେଇଗଲା, ମୋବାଇଲ୍ ନମ୍ବର ହେଇଗଲା, ଇମେଲ୍ ଆଇଡ଼ି ସବୁ କିଛି ପଳେଇ ହେବା। ତାପରେ ଆପଣମାନେ କାଣା କରବାର ପଡ଼ିବ ଇନ ପାରିକି ତଲକେ ପଳେଇ ଯିବେ, ତଲକେ ଗଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ମାଇ ଆଡ୍ରେସ୍ ବୋଲିକି ଲେଖାଯାଇ ଦେଖିପାରୁଥିବେ, ଇନ ମାଇ ଆଡ୍ରେସ୍ ଅଛେ, ତ ଇନ ଦେଖିପାରୁଥିବେ ମୋର ପିନ୍କୋଡ଼୍ ବି ସବୁ କିଛି ଦିଶୁଛେ, ତ ଇଟାକି ଆମେ ଯେନ୍ଟାକି ନୂଆ ଆଡ୍ରେସ୍ ଇ ଆଡ୍ରେସ୍ ଥେଇକରି ବି ଆର୍ ଗୋଟେ ଆଡ୍ କର୍ମା ଯେନ୍ଟାକି ନୂଆ ଆଡ୍ରେସ୍। ତ ମୁଁ ଇନ ଯେନ୍ଟାକି ଭ୍ୟୁ ମୋର ଠାନେ କ୍ଲିକ୍ କରିଦେଉଛେ ଦେଖିପାରୁଥିବେ, ତ ଇନ ମୁଇଁ ଦେଖିପାରୁଥିବେ ଭ୍ୟୁ ମୋର ଲେଖା ହେଇଛି, ତ ଇନ ଆମେ କ୍ଲିକ୍ କରିଦେମା। ତ ଭ୍ୟୁ ମୋର ଠାନେ କ୍ଲିକ୍ କରିଦେଇ ସାରିଲା ପରେ ନେକ୍ସଟ ପେଜ୍ କିଛି ପ୍ରକାର ଇଣ୍ଟରଫେସ୍ ହେବା, ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୋର ଇନ ଯେନ୍ଟାକି ଆଡ୍ରେସ୍ଟା ପଳେଇ ଆସିଛି, ତ ଇ ଆଡ୍ରେସ୍ ଥିବା ଆଉ ଇ ଆଡ୍ରେସ୍ ଥେଇକରି ଆମେ ନେକ୍ସଟ ଯେନ୍ଟାକି ନୂଆ ଆଡ୍ରେସ୍ ଆଡ୍ କର୍ମା ଇନ। ତ ନୂଆ ଆଡ୍ରେସ୍ ଆଡ୍ କରବାର ଲାଗି ଆପଣମାନଙ୍କୁ ଦେଖିପାରୁଥିବେ ଇନ ଲେଖା ହେଇଛି ଯେନ୍ଟାକି ଆଡ୍ ଏ ନ୍ୟୁ ଆଡ୍ରେସ୍, ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆଡ୍ ଏ ନ୍ୟୁ ଆଡ୍ରେସ୍ ଲେଖା ହେଇଛି, ତ ଇନ ଆମେ କ୍ଲିକ୍ କର୍ମା। ତ ମୁଁ ଇନ କ୍ଲିକ୍ କରିଦେନି, ତ ଇନ କ୍ଲିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଯେନ୍ଟାକି ଆଗରୁ ଯେନ୍ ଆଡ୍ରେସ୍ ଅଛେ ସେହି ଆଡ୍ରେସ୍ ଦେବ କି ବୋଲୁଛି ବୋଲେ ଆମେ ନି ଦେଉ, ସେଟା ଆମେ ନି ଦେଉ ବୋଲେ ଆମେ ଇନ ନୋ ଠାନେ କ୍ଲିକ୍ କରିଦେମା, ଦେଖିପାରୁଥିବେ ନୋ ଠାନେ କ୍ଲିକ୍ କରିଦେମା, ନୋ କରିଦେମା। ତାପରେ ଇନ ଦେଖିପାରୁଥିବେ କାଣା କାଣା ମାଗୁଛି, ଆପଣମାନେ ଭଲସେ ଟିକେ ଦେଖିଦେଉନ୍, ଦେଖିପାରୁଥିବେ ଇନ ଯେନ୍ଟାକି ଆପଣମାନଙ୍କୁ ମାଗୁଛି ଏଇଟା ପିନ୍କୋଡ଼୍ ହେଇଗଲା, ତାପରେ ହାଉସ୍ ନମ୍ବର କିମ୍ବା ହାଉସ୍ କିମ୍ବା ଆପଣମାନଙ୍କର ଗାଁର ନାଁ ଦେଇଦେଲେ ବି ଚଲ୍ବା, ତାପରେ ରୋଡ଼୍ ବୋଲୁଛେ ଏରିଆ ଯେନ୍ଟା ବି ଦେଇଦେଲେ ଚଲ୍ବା, ତାପରେ ସିଟି ଆଉ ଷ୍ଟେଟ୍ ଯେନ୍ଟାକି ପଳେଇ ଆସି ଅଟୋମେଟିକ୍ ପିନ୍କୋଡ଼୍ ଦେଇଦେଲେ, ତାପରେ ଲ୍ୟାଣ୍ଡମାର୍କ ଜାଣା ଦେବାର ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଦେଇପାରୁନ୍, ସିମ୍ ଟେମ୍ପଲ୍ ହେଇଗଲା କି ଉପରପଡ଼ା ତଳପଡ଼ା ଜାଣା ହେଇଗଲା, ତାପରେ ଆମେ ତଲକେ ପଳେଇଯିମା ଦେଖିପାରୁଥିବେ ଇନ ଆପଣମାନଙ୍କୁ ନେମ୍ ଆସୁଛି ନେମ୍, ତାପରେ ଆପଣମାନେ ଆପଣଙ୍କ ନିଜ ନାଁ ଦେବେ, ତାପରେ ଇନ ମୋବାଇଲ୍ ନମ୍ବର ଆସିଛି, ତାପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଗୋଟେ ବି ମାଗୁଛି ଇନ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର କାଣା ହେବା କି ଆପଣମାନେ ଯଦି କେନ୍ସି ବି ଯଦି ଆପଣମାନଙ୍କ ନିଜର ମୋବାଇଲ୍ ନମ୍ବର ଲାଗ୍ଲା ବେଲେ ସେ ମୋବାଇଲ୍ ନମ୍ବରକେ ସେ କୋରିଅର୍ ବାଲା ଯେନ୍ଟାକି ଡେଲିଭରି ଯିଏ କରୁଥିବା ସେ ଆପଣମାନେ କଲ୍ କରବା ଯଦି ନେଇ ଲାଗ୍ଲା ବେଲେ, ତାପରେ ଇନ ଯେନ୍ଟାକି ହୋମ୍ ଡେଲିଭରି କରିବେ କି ଆପଣମାନେ ଯେନ୍ଟାକି ୱାର୍କ ଅଫିସ୍ ଡେଲିଭରି କରିବେ, ତ ୱାର୍କ ଅଫିସ୍ ଡେଲିଭରି କାଣା ହେଉଛି କି ଆଜ୍ଞା, ମାନେ ଆପଣମାନେ ଯଦି ଟାଇମ୍ ଦେଇଥିବେ ଧରୁନ ଆଜି ସକାଳେ 10 ବଜେ କାହିଁ ଆପଣମାନଙ୍କୁ ଡେଲିଭରି ଆଣବାର ଅଛେ, ବେଲେ ଆପଣମାନେ ଇନ ଟାଇମ୍ ସେଟ୍ କରିକିରି ଆପଣମାନଙ୍କ ନିଜର ହିସାବରେ ଆପଣମାନେ ଯେନ୍ଟାକି ଦେଇକରି ଯେନ୍ଟାକି ୱାର୍କ ଅଫିସ୍ ଆଡ୍ରେସ୍ ଯେନ୍ଟାକି ଦିଆହେଇଛି ସେନ କ୍ଲିକ୍ କରିକିରି ଆପଣମାନେ ଟାଇମ୍ ସେଟ୍ କରିପାରିବେ, ସେଇ ଟାଇମ୍ରେ ଆପଣମାନଙ୍କଟା ଡେଲିଭର ହୋଇଯିବା। ତ ମୁଇଁ ଇନ ଦେଖିପାରୁଥିବେ ଯେନ୍ଟାକି ପହିଲା ମୁଇଁ ଆଜି ପିନ୍କୋଡ଼୍ ଦେଇଦେଉଛେଁ, ତ ଆପଣମାନେ ଦେଖିପାରୁଥିବେ ପିନ୍କୋଡ଼୍, ତ ପିନ୍କୋଡ଼୍ ଦେଇ ସାରିଲା ପରେ ଇନ ନେକ୍ସଟ କରିବେ, ତାପରେ ଇନ ଦେଖିପାରୁଥିବେ ଆମେ ଯେନ୍ଟାକି ମୁଇଁ ଦେଇଦେଉଛେଁ ଗାଁ ନାଁ ଦେଇଦେଉଛେଁ, ତ ଆମେ ଗାଁ ନାଁ ଦେଇଦେଲା, ତାପରେ ଇନ ବି ରୋଡ଼୍ ଅଛେ ଆମେ ବି ଇନ ଗାଁ ନାଁ ଦେଇଦେଉଛେଁ, ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ସଜେଷ୍ଟ କରିକିରି ଇନ ଯେନ୍ଟାକି ପଳେଇ ଆସିଛେ, ତ ଆପଣମାନେ କାଣା କରବାର ପଡ଼ିବ ଇନ କ୍ଲିକ୍ କରିଦେବେ, ନହେଲେ ଆପଣମାନେ ଅଟୋମେଟିକ୍ ଫିଲ୍ଅପ୍ କରିଦେଲେ ବି ହେଇଯିବା, ତ ଇନ ମୁଁ କ୍ଲିକ୍ କରିଦେବି ବୋଲେ ଅଟୋମେଟିକ୍ ସବୁ କିଛି ଫିଲ୍ଅପ୍ ନେଇ ନେବା, ଦେଖିପାରୁଥିବେ ଇନ ଡିଷ୍ଟ୍ରିକ୍ଟ ପଳେଇ ହେଲା, ଇନ ଷ୍ଟେଟ୍ ପଳେଇ ହେଲା, ସବୁ କିଛି ପଳେଇ ହେଲା, ଲ୍ୟାଣ୍ଡମାର୍କ ଆପଣମାନେ ନିଦେଲେ ବି ଚଲ୍ବା, ସେଠି ଅପ୍ସନାଲ୍ ନାହିଁ ସେ ଛାଡ଼ିଦେଲେ ବି ଚଲ୍ବା। ତାପରେ ଇନ ଦେଖିପାରୁଥିବେ ତ ଆପଣମାନଙ୍କ ନିଜ ନାଁ ଦେଇଦେବେ ଯେନ୍ଟାକି ମୁଇଁ ଦେଖିପାରୁଥିବେ ଆପଣମାନେ ନାଁ ହେଇଗଲା, ତାପରେ ଇନ ଯେନ୍ଟାକି ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆର୍ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ, ଇନ ଅଲଗା ମୋବାଇଲ୍ ନମ୍ବରଟା ଦେବେ ଯେନ୍ଟାକି ଅଲଗା ଅଲଗା ନମ୍ବର ହେଇଥିବାର କଥା, ତାପରେ ଇନ ଯେନ୍ଟାକି ହୋମ୍ ଆଡ୍ରେସ୍ନେ କ୍ଲିକ୍ କରିକିରି ଆପଣମାନେ ଇନ ଯେନ୍ଟାକି ସେଭ୍ ଠାନେ କ୍ଲିକ୍ କରିଦେବେ, ଯେନ୍ଟାକି ମୁଁ ଇନ ମୋବାଇଲ୍ ନମ୍ବରଟା ଦେଇଦେଉଛେଁ,
ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ ଯେନ୍ତାକି ମୁଁ ସବୁ ଆଡ୍ରେସ୍ ଫିଲ୍ଅପ୍ କରିଦେଲି ନ ଯେନ୍ଟାକି ଆମର ଇନ ରହିଗଲା ଏରିଆ ପିନ୍କୋଡ଼୍ ରହିଗଲା 767026 ପିନ୍କୋଡ଼୍ ରହିଲା ତାପରେ ଗାଁ ରହିଲା ତାପରେ ନ ଯେନ୍ତାକି ସଜେଷ୍ଟ କରିକି ପଳେଇ ଆଇଲା ଯେନ୍ଟାକି ସବୁକିଛି ତାପରେ ଡିଷ୍ଟ୍ରିକ୍ ଷ୍ଟେଟ୍ ତାପରେ ସବୁକିଛି ହେଇଗଲା ତାପରେ ଆପଣମାନେ ଯଦି ଲ୍ୟାଣ୍ଡମାର୍କ ଦେବାର ଲାଗି ଚାହୁଁଛନ୍ତି ଲ୍ୟାଣ୍ଡମାର୍କ ଦେଇପାରନ୍ ସିଟ୍ ଟେମ୍ପଲ୍ ହେଇଗଲା ଉପରପଡ଼ା ହେଇଗଲା ମ୍ୟାଟଗୁଡ଼ି ଯେକୌଣସିଟା ବି ଗୋଟେ ଦେଇପାରନ୍ ତାପରେ ଏନ ନାଁ ଦେଇଦେବେ ତାପରେ ଏନ ମୋବାଇଲ୍ ନମ୍ବର ଦୁଇଟା ଦେଇଦେବେ ମୋବାଇଲ୍ ନମ୍ବର ଦୁଇଟା ଦେଇ ସାରିଲା ପରେ ଆପଣଙ୍କୁ ଏଇଟା ହୋମ୍ ଆଡ୍ରେସ୍ ନା ଲେଖା ହେଇଛି ତ ଏଇନ ଆପଣମାନେ କ୍ଲିକ୍ କରିବେ ତ ଏଇନା କ୍ଲିକ୍ କରିଦେଇ ସାରିଲା ପରେ ନେକ୍ସଟ ପେଜ୍ କିଛି ପ୍ରକାର ହେବା ଏଇନ କାଣା କରିବାର ପଡ଼ିବ ଆପଣଙ୍କୁ ସେଭ୍ ଠାନେ କ୍ଲିକ୍ କରିବେ ଦେଖିପାରିଦେବେ ଏଇନ ସେଭ୍ ଲେଖା ହେଇଛି ଯେନ୍ଟାକି ଏଇ କଲର୍ରେ ଅରେଞ୍ଜ କଲର୍ରେ ତ ଏଇନ ମୁଁ ସେଭ୍ ଠାନେ କ୍ଲିକ୍ କରିଦେଉଛି ତ ସେଭ୍ ଠାନେ ଯେନ୍ତାକି କ୍ଲିକ୍ କରିଦେବି ଦେଖିପାରିଦେବେ ଆର୍ ଗୋଟେ ଆଡ୍ରେସ୍ ମୋଟା ଆଡ୍ ହେଇଗଲା ଦେଖିପାରିଦେବେ ତଳେ ଯେନ୍ଟାକି ପଳେଇଲା ତ ଆପଣମାନେ ବି ପ୍ରକାର ଯେମିତିକି ଆପଣମାନଙ୍କ ନିଜ ଆଡ୍ରେସ୍ ଯଦି ଆଗରୁ ଅଛେ ବେଲେ ଆପଣମାନେ ନୂଆ ଆଡ୍ରେସ୍ ଆଡ୍ କରିପାରିବେ କିମ୍ବା ଆଡ୍ରେସ୍ ଯଦି ଅଲଗା ହିସାବରେ ଦେଇଛନ୍ କିମ୍ବା ବେଲେ ବି ଅନ୍ୟ ଗାଁ କେନ୍ସି ଠାନେ ବି ଦେଉଛନ୍ ବେଲେ ବି ଦେଇପାରିବେ ନୂଆ ଆଡ୍ରେସ୍ ଆପଣମାନେ ଆଡ୍ କରିପାରିବେ ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ ବୁଝିପାରିଥିବେ ବୋଲି ମୋତେ ଆଶା ଲାଗୁଛି ଆପଣଙ୍କର ଯଦି ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବା କିଛି ଜାଣିବା ଲାଗି ମିଳିଛି ବେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଏନ୍ତା କଞ୍ଚା ସମ୍ବଲପୁରୀ ଭାଷାରେ ଭିଡ଼ିଓ ଦେବାର ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍କେ ଇହାଦେ ହିଁ ସବସ୍କ୍ରାଇବ୍ କରିଦେଉନ୍ ଆଉ ଘଣ୍ଟି ଚିହ୍ନକେ ଦେବି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେଉନ୍ ତ ଆଜ୍ଞା ମାନେ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ମିଳିବା ବହୁତ ବହୁତ ଧନ୍ୟବାଦ ଇନୁ ଇଆଡ଼େ ଭିଡ଼ିଓକୁ ବନ୍ଦ କରୁନ୍।